ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋନି। ମୋର ଏଇ ସୋନି ଓଡ଼ିଆ ରୋଷେଇ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଏବେ ତ ମାର୍ଗଶିର ମାସ ଚାଲିଛି। ମାର୍ଗଶିର ମାସରେ ମା ଲକ୍ଷ୍ମୀଙ୍କର ପୂଜା, ବିଭିନ୍ନ ପ୍ରକାର ପିଠା କରାଯାଏ। ସେଥିମଧ୍ୟରୁ ବୁଢ଼ା ଚକୁଳି ମଧ୍ୟ ଅନ୍ୟତମ। ସେଥିମଧ୍ୟରୁ ମୁଁ କିପରି ଏଇ ବୁଢ଼ା ଚକୁଳି ପ୍ରସ୍ତୁତ କରାଯାଏ, ମୁଁ ଆଜି ଆପଣମାନଙ୍କୁ କରି ଦେଖାଇବି। ଆସନ୍ତୁ, ବୁଢ଼ା ଚକୁଳି ଏବେ କରିବା। ମୁଁ ରାତିରେ ଏଇ ଚାଉଳ ଆଉ ବିରି ବତୁରେଇକି ରଖୁଛି। ଦେଖନ୍ତୁ, 3 ଗ୍ଲାସ୍ ଚାଉଳ ନେଉଛି। ଆକୁ ମଧ୍ୟ ମୁଁ ଚକୁଳି କରିକି ଖାଇବି। ସେଥିରୁ କିଛି ସେଦୁଅ ବାହାର କରି ମୁଁ ବୁଢ଼ା ଚକୁଳି କରିବି। ଦେଖନ୍ତୁ, 3 ଗ୍ଲାସ୍ ଚାଉଳ ନେଲି ଏବଂ ଗ୍ଲାସେ ବିରି ମଧ୍ୟ ମୁଁ ନେବି। ଦେଖନ୍ତୁ, ଗ୍ଲାସେ ବିରି। ଆକୁ ଏବେ ମୁଁ ପାଣିରେ ଭିଜେଇ ଦେବି। ଗୋଟେ ଦିନ ଆଗରୁ ଭଲ ଭାବେ ଭିଜେଇକି ରଖିଲେ ସେ ବାଟିବାକୁ ଏବଂ ବିରିଟା ଚୋପା ଛାଡ଼ିବାକୁ ଭଲ ହୁଏ। ସେଥିପାଇଁ ଗୋଟେ ଦିନ ଆଗରୁ ମୁଁ ବତୁରେଇକି ୟାକୁ ରଖିଛି। ଦେଖନ୍ତୁ, ମୁଁ ଆକୁ ଭଲ ଭାବରେ ଏଠି ଧୋଇକି ନେଇ ଆସିଛି। ଆକୁ ଏବେ ମୁଁ ବିରି ଚାଉଳ ଧୋଇଦେବି, ଏବେ ବାଟିବି। ଦେଖନ୍ତୁ, ଏବେ ମୁଁ ଆକୁ ବାଟି ନେଉଛି ଗ୍ରାଇଣ୍ଡରରେ। ଆପଣମାନେ ମଧ୍ୟ ଆପଣମାନଙ୍କ ଘରେ ଶିଳ ଥିଲେ ମଧ୍ୟ ଶିଳ ଚକିରେ, ଶିଳରେ ବାଟି ପାରିବେ। ଦେଖନ୍ତୁ କିପରି ଏବେ ବଟା ସରିଗଲାଣି, ଚିକଣ ହେଇଗଲାଣି। ମୁଁ ୟାକୁ ଏବେ ଏକ ହାଣ୍ଡିକୁ ସବୁ କାଢ଼ିକି ରଖୁଛି। ଆପଣମାନେ ଯଦି ମୋର ଏଇ ଚ୍ୟାନେଲରେ ନୂଆ, ତାହେଲେ ମୋର ଏଇ ଚ୍ୟାନେଲଟିରୁ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଏବେ ମୋର ସବୁ ବଟା ସରିଯାଇଛି। ମୁଁ ଲୁଣ ପକାଇକି ଘାଣ୍ଟି ଦେଉଛି। ଆକୁ ମୁଁ ସକାଳେ ଘାଣ୍ଟିକି ରଖିଦେଉଛି, ଗୋଳେଇକି ଲୁଣ ପକାଇକି। ମୁଁ ଆକୁ 4ଟା ବେଳେ କରିବି, ଆଉ ମୋ ଘର ଲୋକ ମଧ୍ୟ ଜଳଖିଆ କରିବେ। ସେଥିପାଇଁ ମୁଁ ଏଇ ଚକୁଳିଟି କରିଛି। ଦେଖନ୍ତୁ, ଆଉ ଘାଣ୍ଟିକି ଗୋଳେଇକି ରଖିଦେଲି 4ଟା ବେଳ ପର୍ଯ୍ୟନ୍ତ। ଏବେ ମୁଁ ଫାଳେ ନଡ଼ିଆ, ତା ଦେହରେ ଗୁଜୁରାତି ଓ ମରିଚ ତାକୁ ଗୁଣ୍ଡ କରିକି ରଖିଛି, ତା ଦେହରେ ପକାଇବି ପୁର ପ୍ରସ୍ତୁତ ପାଇଁ। ପୁର ପ୍ରସ୍ତୁତ କରୁଛି। ଦେଖନ୍ତୁ, ଆଉ ଗୁଡ଼ ମଧ୍ୟ ସେଥିରେ। ଦେଖନ୍ତୁ, ଗୁଡ଼ ମଧ୍ୟ ପକାଇକି ଏବେ ମୁଁ ତା ଦେହରେ ସବୁ ଭଲ ଭାବରେ ଗୋଳାଇ ନେଉଛି। ତା ଦେହରେ ଆପଣମାନେ ଛେନା ବି ପକାଇଲେ ବହୁତ ବଢ଼ିଆ ଲାଗିବ। ଛେନା ନାହିଁ ତ ମୋ ପାଖେ, ତେଣୁ ମୁଁ ନଡ଼ିଆ ପୁରଟି କରିଛି। ଦେଖନ୍ତୁ, ଏବେ ମୋର ପୁର ପ୍ରସ୍ତୁତ ହୋଇଗଲା। ଏବେ ମୁଁ ଗ୍ୟାସ୍ଟି ଲଗାଇବି, ତାପରେ ତାୱାଟି ଅଇକା ବସେଇ ନେଉଛି। ତାୱା ତାତିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଦେଖନ୍ତୁ, ତାୱାଟି ତାତି ଆସିଲାଣି। ଏବେ ମୁଁ ସେଥିରେ ଟିକେ ତେଲ ପକାଇବି। ଟିକେ ପ୍ରଥମେ କରୁଛି, ସେଥିପାଇଁ ଟିକେ ଅଧିକା ତେଲ ଏଥିରେ ପଡ଼ିବ ଫାଷ୍ଟ ପିଠାରେ, ନହେଲେ ନାହିଁ ଉଠି ହେବନି, ଉଠିବନି ପିଠାଟା। ସେଥିପାଇଁ ଟିକେ ଅଧିକା ତେଲ ପଡ଼େ, ପକାଯାଏ। ଏବେ ଦେଖନ୍ତୁ, ଫୁଲି ଯାଇଛି ସେଦୁଅଟି। ମୁଁ ଆକୁ ଏବେ କରୁଛି। ଦେଖନ୍ତୁ, ଡଙ୍କେ ସେଦୁଅ ଦେଇକି ମୁଁ ଏବେ ଗୋଳେଇ ନେଉଛି। ଗୋଲ କରିନେଲି। ପୁର ପ୍ରସ୍ତୁତ କରିଥିବା ପୁରକୁ ମୁଁ ଏହିପରି ଭାବେ ଦେଉଛି। ଦେଖନ୍ତୁ, ତା ଉପରେ ଆଉ କିଛି ମଧ୍ୟ ତା ଦେହରେ, ତା ଉପରେ ସେଦୁଅଟିକୁ ମୁଁ ଦେଇଦେଉଛି। ଦର୍ଶକ ବନ୍ଧୁ, ଆପଣମାନେ ଯଦି ମୋର ଏଇ ଚ୍ୟାନେଲ୍ ନୂଆ, ତାହେଲେ ଆପଣମାନେ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏଇ ଭିଡ଼ିଓଟି ଦେଖୁଥିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ ମଧ୍ୟ କରିବେ, ସେୟାର ମଧ୍ୟ କରିବେ। ଦେଖନ୍ତୁ, ଏବେ ହେଇଗଲାଣି। ମୁଁ ଆକୁ ନୋଉଟେଇ ଦେଲି ଏ ପିଠାଟିକୁ। ତା ଉପରେ ମୁଁ ଆଉ ପରସ୍ତେ ପୁର ଦେଇକି ପୁର ଦେଉଛି। ଏହିପରି ଭାବେ ପୁର ଦେଇକି ପୁଣି ଆଉ ସେଦୁଅ ତା ଉପରେ ଦେଉଛି। ଏହିପରି ପରସ୍ତେ ଉପରେ ପରସ୍ତେ କରାଯାଏ। ଏ ଚୁଲିରେ ବହୁତ ଭଲ ହୁଏ କି ଗ୍ୟାସ୍ଟା ମୋର ଟିକେ ଢକ ଅଛି, ତେଣୁ ସେଥିପାଇଁ ଟିକେ ନୋଉଟେଇବାକୁ ଅବାଗିଆ ହେଉଛି, କିନ୍ତୁ ସାଇଜ୍ ହେଉନାହିଁ। କିନ୍ତୁ ଚୁଲିରେ ଇଏ ବହୁତ ବଢ଼ିଆ ହୁଏ। ଦେଖନ୍ତୁ, ଇଏ ନୋଟି ହେଲା। ଗୁଡ଼ ପଡ଼ିଥିବାରୁ ଟିକେ ଲାଲି ଅଂଶ ଆସିବ। ଦେଖନ୍ତୁ, ପୁଣି ଏପଟେ ମୁଁ ଆଉ ସେହିପରି ଭାବେ ପୁର ଦେଇକି ଆଉ ମଧ୍ୟ ସେ ଦୁଅଟିକି ଦେବି। ଆପଣମାନେ ଆକୁ ଘରେ କରିବେ, ଆପଣଙ୍କ ଘର ଲୋକଙ୍କୁ ଖାଇବାକୁ ଦେବେ ଆଉ କହିବେ କିପରି ଲାଗୁଛି। ଦେଖନ୍ତୁ ଆଉ ଟିକେ ତେଲ ଆମେ ମଝିରେ ମଝିରେ ବୁଲେଇ ଦେବା, ଏ ଉଠିବା ପାଇଁ ସହଜ ହେବ। ଦେଖନ୍ତୁ ପୁଣି ଏପଟେ ନୋଉଟେଇକି ପୁଣି ଆଉ ପରସ୍ତେ ଦେଉଛି ସେ ଦୁଅ। ଦେଖନ୍ତୁ ଆଉ ଏବେ ଆଉ ପରସ୍ତେ ଦେଇକି ଏବେ ସେ ଦୁଅ ଦେଇ ଦେଉଛି ପୁଣି। ଇଏ ମାଣବସାରେ ଏକ ପ୍ରକାର ପିଠା, ଆକୁ ମାଣବସାରେ ହୁଏ ଆଉ ଲକ୍ଷ୍ମୀ ମା ଲକ୍ଷ୍ମୀଙ୍କ ପାଖରେ ମଧ୍ୟ ଭୋଗ କରାଯାଏ। ଦେଖନ୍ତୁ ଏବେ ଦେଖନ୍ତୁ ଏବେ ହେଇ ଆସିଲାଣି ଏଇ ବୁଢ଼ା ଚକୁଳିଟି। ଆକୁ ବୁଢ଼ା ଚକୁଳି କୁହାଯାଏ, ମୋଟା ବୋଲି। ଦେଖନ୍ତୁ ଏବେ ପ୍ରସ୍ତୁତ ହୋଇଗଲା ଏଇ ବୁଢ଼ା ଚକୁଳି। ମୁଁ ଆକୁ ଆଉ ଟିକେ ନୋଉଟେଇ ଦେଉଛି। ଦେଖ ଏବେ ମୋର ଦେଖନ୍ତୁ ଆଉ ଭିତର ଅଳ୍ପ ସିମ୍ ଆଞ୍ଚରେ ମୁଁ ଏ କରିଥାଏ, ନହେଲେ ଭିତର ଟିକେ ସିଝିବନି ବୋଲି। ଏବେ ମୁଁ ଆପଣ ଦେଖିବେ, ଦେଖନ୍ତୁ ମୁଁ ଏବେ କାଟିକି ଦେଖାଉଛି ଆପଣଙ୍କୁ। ଭିତର ଦେଖିବେ ଟୋଟାଲି କଞ୍ଚା ନାହିଁ, ସେମିତି ହେଇଯାଇଛି। ଦେଖନ୍ତୁ ମୁଁ ଆକୁ କାଟୁଛି ଏବେ। ଦେଖନ୍ତୁ କେତେ ଭଲସେ ହେଇଛି, ନରମ ମଧ୍ୟ, ପୁର ମଧ୍ୟ ଦିଆହେଇଛି, କେତେ ସୁନ୍ଦର ହେଇଛି, କଞ୍ଚା ନାହିଁ, ବହୁତ ମଧ୍ୟ ଟେଷ୍ଟ ଲାଗେ ୟାକୁ। ଆପଣମାନେ ୟାକୁ ଘରେ କରନ୍ତୁ, ଖାଆନ୍ତୁ ଏବଂ ଆପଣଙ୍କ ଘର ସଦସ୍ୟ ଲୋକଙ୍କୁ ଖାଇବାକୁ ଦିଅନ୍ତୁ। ରହୁଛି, ନମସ୍କାର। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ବନ୍ଧୁ, ଇଏ ହେଉଛି ମୋ ଝିଅ। ମୁଁ ଯେଉଁ ରୋଷେଇ କରୁଛି ଓଡ଼ିଆ ରୋଷେଇ ଚ୍ୟାନେଲଟି, ଇଏ ସବୁବେଳେ କହିବ ମାମା କ'ଣ କରୁଛୁ କ'ଣ କରୁଛୁ, ମୁଁ ଟିକେ ସୁଟିଂ କରିବି, ତୁ ଏମିତି କହୁଛୁ, ଆସିଛି କହିବ। ଦେଖନ୍ତୁ ଶୁଣନ୍ତୁ ଆପଣମାନଙ୍କୁ ସେ କ'ଣ କହିବ। କହ। ମୋ ମାମି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ବୁଲା ଚକୁଳି ପାର୍ଟି ବୁଲା ଚକୁଳି ଖାଇବେ, କମେଣ୍ଟ କରିବେ।